ଗଳାକଟି ଯୁବକକୁ ନିର୍ମମ ହତ୍ୟା କଟକ ସଦର ଅଞ୍ଚଳରେ ଆତଙ୍କ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ପୋଲିସର ଛାନବିନ୍ ସନ୍ଦେହରେ ଦୁଇ ଜଣ ଅଟକ ପଚରାଉଚରା ଜାରି ରଖିଛି ପୋଲିସ କଟକ ସଦର ବ୍ଲକ୍ ତଥା କନ୍ଦରପୁର ଥାନା ଅଧୀନ ଦେଓପୁର ଗ୍ରାମର ସରୋଜ ଭୋଇଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି भीषण गरम पड़ सरज गरम पाई रू रक्षा पावाई निज घर ठार् किसी दूर से टिकोरी निकटने शरोज शलंबित राति सरोजर गला को निर्मम भाव हत्या कर देखा मिलता अभियोग पुलिस खबर पाई साइंटिफिक टीम सह संधानी कुकुर कटक का डीसीबी प्रकाश आर एसपी देवदत्त कर କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ଅଧିକାରୀମାନେ ପହଞ୍ଚି ଶବ ଜବତ କରିବା ସହ ଏକ ସ୍କୁଟିକୁ ଜବତ କରିଛନ୍ତି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ ଅପରପଟେ ମୃତ ସରୋଜର ଭାଇଙ୍କ ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ତେବେ ନିର୍ବାଚନର ତାତି ସାଙ୍ଗକୁ ଜଘନ୍ୟ ହତ୍ୟାକାଣ୍ଡ ଏବେ ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି ସେପଟେ ମୃତ ସରୋଜର ଏକ ଚାରି ବର୍ଷର ଶିଶୁକନ୍ୟା ଥିବାବେଳେ ଏବେ ପତ୍ନୀ ଅନ୍ତସତ୍ଵ ଅଛନ୍ତି ତେବେ ଅପେକ୍ଷା ପୋଲିସର ତଦନ୍ତ କେବେ ସରୁଛି ଆଉ ଏଇ ସରୋଜ ହତ୍ୟାକାଣ୍ଡର ଘଟଣା ଉପରୁ ପରଦା ହଟୁଛି ମୁଁ ଶ୍ରୀ ଶାନ୍ତନ କୁମାର ଭୋଇ ଗ୍ରାମ ଦେଓପୁର ପୋଷ୍ଟ ବିରିବାଡ଼ି ଜିଲ୍ଲା କଟକ ନାଇଁ ସାର୍ ଘଟଣା କ'ଣ ଭାଇ ଭାଇକି ରାତିରେ ଖାଇ ପିଇ ରାତିରେ ଶୋଇଥିଲା ବାରଟା ସାଢ଼େ ବାରଟା ଭିତରେ ଘରେ ଥିଲା ତା'ପରେ ସେ ଉଠିକି ଆସିଛି ଉଠିକି ଆସିଲା ପରେ ତ ଆମ ରାତିରେ ତ ସେ ଡ୍ୟୁଟି କରେ ରାତି ଡେରିରେ ଆସେ तर जाँ आसे त सक्ल ग्रामवासी जाइक गाँ ल त सर ज्वरो पाखेरि त ज्वरो पाखेर पडि आउँछ दुईवटा बेच्छ देख्ला बेला बेक कटाहित पढिस गामुछा पराइस गामुछाइ सो भएर मिसिङ पिला समे मिस भलभन्दै जो साङसाथी हौ साङसाथी साङ है थियो साथी यति गरि अब बाह्र तिन गाह्रो लोक मि पके नै आइ केसे दोषीको उचित दण्ड दाजु दावी आए केसको म इयो गरिदिन्छ उचित दण्ड सेषी सबै उचित दण्ड दिति सरकार पार्ने नौ प्रशासन पाखेरि